ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ସର୍ବପ୍ରଥମେ ସେଇ ଭଗବାନ ଚିନ୍ମୟ ବିଶ୍ୱ ଚିନ୍ତାମଣି ଶ୍ରୀକୃଷ୍ଣଚନ୍ଦ୍ରଙ୍କ କମଳ ପାଦ ପଦ୍ମରେ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ବତାଲୋଟା ପ୍ରଣାମ। ଆଉ ସମସ୍ତ ଭକ୍ତବୃନ୍ଦ, ବ୍ରାହ୍ମଣ ଦେବତା, ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜନମାନଙ୍କୁ, ମାତୃଶକ୍ତି ମହିଷୀମାନଙ୍କୁ, ସାଧୁ ସନ୍ଥମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥାଲୋଟା ପ୍ରଣାମ। ଆଜ୍ଞା, ଆଜି ଆମେ ଜାଣିବା ଯେ ବେଲପତ୍ର ତ୍ରିଗୁଣାକାର ଅଟେ। ସେ ତ୍ରିଗୁଣ ସତ୍ୱରଜ ତମ ଗୁଣ ବିଶିଷ୍ଟ ତ୍ରିପ୍ରକାର ଆୟୁଧ ଅଟେ। ଗୋଟିଏ ମାତ୍ର ତ୍ରିଶାଖା ବେଲପତ୍ର ଶିବଙ୍କ ମସ୍ତକରେ ଅର୍ପଣ କଲେ ତିନି ଜନ୍ମର ପାପ କ୍ଷୟ ହୋଇଥାଏ। ଆଉ ଯେଉଁ ବେଲପତ୍ର, ତେବେ ଆମେ ଯେଉଁ ତୁଳନ କରିବା, ବେଲପତ୍ର ମୂଳ ବା ଡେମ୍ଫରେ ବ୍ରହ୍ମା ରହିଛନ୍ତି। ବେଲ ଡେମ୍ଫକୁ ନ ଛିଡ଼ାଇ ଯେଉଁ ଲୋକ ଶିବଙ୍କ ମସ୍ତକରେ ଦିଏ, ବଜ୍ରରେ ଛେଦନ କଲା ପରି ହୁଏ। ଏଣୁ ଡେମ୍ଫ ଛିଡ଼ାଏ, ନଚେତ ଡେମ୍ଫ ଛିଡ଼ାଇବ, ନଚେତ ବ୍ରହ୍ମ ହତ୍ୟା ଦୋଷ ଲାଗିବ। ଆଉ ବେଲପତ୍ର ଶିବଙ୍କୁ ଦେଇ ହସ୍ତକୁ ଜଳରେ, ଡେମ୍ଫକୁ ବା ନାଡ଼କୁ ଜବାଙ୍ଗୁଳ ପ୍ରମାଣ ରଖି ଛିଡ଼ାଇବେ। ପଦ୍ମ 5 ଦିନ, ଅଁଳା ପତ୍ର 2 ଦିନ, ମାଳତୀ ଶୁଷ୍କ ମଧ୍ୟ ଶୁଭ ଅଟେ, କିନ୍ତୁ ତୁଳସୀ ଓ ବେଲପତ୍ର ସର୍ବଦା ଶୁଭ ଅଟେ। ଏଣୁ ବେଲଦଳ ଯେତେବେଳେ ଅର୍ପଣ କରିବେ, ଏ ମନ୍ତ୍ର ପଢ଼ି ଅର୍ପଣ କରିବେ। ତ୍ରିଦଳାଂ ତ୍ରିଗୁଣାକାର ତ୍ରିନେତ୍ରଂ ଚ ତ୍ରିଆୟୁଧଂ ତ୍ରିଜନ୍ମ ପାପ ସଂହାର ମେକ ବିଲ୍ଲୋ ନିବାର୍ପଣମଂ। ଜୟ ଜଗନ୍ନାଥ।